ନମସ୍କାର ଆଜ୍ଞା। ସାର୍, କିଛି ସହରିଆ ସ୍ତ୍ରୀ ଲୋକ ଭଳିଆ ମୋ ସ୍ତ୍ରୀଟା ଗୋଟେ ବଡ଼ କୁରକୁର ହେଇଗଲା ହେ। ମୋର କିଛି ଗୋଟେ ଅସୁବିଧା ହେଲା ବୋଲି ତା ବାପ ଘରୁ କୁରକୁର ହେଇକି ଦୌଡ଼ିକି ପଳେଇଲା। ଆରେ, ମୁଁ ପ୍ରଥମେ ତୋତେ ଲକଡାଉନରେ ଆଗ ଯେତେବେଳେ ପ୍ରଥମେ ଫାଷ୍ଟ ହେଇଥିଲା, ମୁଁ ତୋତେ ଚିକେନ୍, ମଟନ୍ ସବୁ ଆଣିକି ଦେଉଥିଲି, ସପିଂ ବି କରାଉଥିଲି, ସେତେବେଳେ ମୋ ପାଖରେ ପଇସା ଥିଲା। ତାପରେ ଆଉ ଥରେ ସଡ଼ନ୍ କିନା ଆଉ ଥରେ ଲକଡାଉନ୍ ହେଇଗଲା। ତାପରେ ବି ମୁଁ ଚିକେନ୍, ମଟନ୍ ସବୁ ଦେଲି। ତାପରେ ମୁଁ ଯେତେବେଳେ ଆଳୁ ସିଝାକୁ ପଳେଇ ଆଇଲି, ତାପରେ ଯେତେବେଳେ ଡ୍ରେସ୍ର ସପିଂରୁ ମୁଁ ଯେତେବେଳେ ତା ପାଇଁ ଗୋଟେ ଗାମୁଛାକୁ ପଳେଇ ଆଇଲି, ସେତେବେଳେ ମୋତେ ଆଉ ଭୁଲିଗଲା। ସାଙ୍ଗେ ସାଙ୍ଗେ କହିଲା, ମୁଁ ଘରୁ ବାପ ଘରୁ ପଳାଉଛି। ସା ବାପ ଘରକୁ ନା ପଳେଇଲା। କିଛି ନ ହଉ, ଖାଲି ଗୋଟେ କଥା, ଗୋଟେ ଗୋଟେ କଥାରେ ସବୁବେଳେ ମୋତେ ଆଗ ଟେହଳଉଥିଲା ଯେ ମୁଁ ବାପ ଘରୁ ପଳେଇବି, ବାପ ଘରୁ ପଳେଇବି, ବାପ ଘରୁ ମୋର ସବୁ ସୁବିଧା। ମୁଁ କହିଲି, ହଉ ଯା। ପଳେଇଲା। ପଳେଇଲା ପରେ ବାପ ଘରେ ଯାଇକି ଠିକ୍ ଅଛି। ତାପରେ କିଛି ଦିନ ଫୋନ୍ କଲି, କ'ଣ କରୁଛୁ? ଯାହା ହେଲେ ସହଭାଗିନୀ ନା, ମୁଁ ତାକୁ ଟିକେ ଫୋନ୍ କରି କ'ଣ କରୁଛୁ, କ'ଣ ନାହିଁ ବୋଲି ପଚାରିବିନି? ଇଏ ପଚାରିଲି, ଆଉ କେମିତି ଅଛ ହେ? ନା, ଭଲ ଅଛି, ଭଲ ଅଛି। 4 ଦିନ ଗଲା, 5 ଦିନ ଗଲା। ମୁଁ କହିଲି, ଭଲ? ସେ କହିଲା, ଭଲ ଅଛି, ଭଲ ଅଛି। ତାପରେ 10 ଦିନ ପରେ ମୋତେ କହୁଛି, ହଇ କିଏ, କ'ଣ ହେଲା ଏ? ମୁଁ ତୁମ ଘରେ ଥିଲି, ଯେମିତି ଅସୁବିଧା ହେଲା, ସବୁ ଚିକେନ୍ ମଟନ୍ ଖାଇ ଖାଇ ଆଇଲି। ତାପରେ ଆସିଗଲି ଆଳୁ ସିଝାକୁ। ସେଇଠି ମୋ ବାପା ଏବେ ଆଳୁ ସିଝାକୁ ପଳେଇ ଆସିଛନ୍ତି। ବାସ୍, ମୁଁ ସେଇଠି ଭାବିଲି, ଆମର ଏବେ ମଟନ୍ ହେଇଛି, ତୁ କ'ଣ କରିବୁ କର। ସାଙ୍ଗେ ସାଙ୍ଗେ ଭାଇ ଗାଡ଼ି ଭଡ଼ା କଲା, ସିଧା ମୋ ଘରକୁ ପଳେଇଲା। ଘରକୁ ଆସିଛି, କହିଲା, ହେ ତୁମ ମଟନ୍ ହେଇଛି, ଆଉ ଏତେ କେମିତି ପଇସା କୁଆଡ଼େ କମେଇଲ ହେ? ମୁଁ କହିଲି, ଆରେ, ପଇସା କ'ଣ କମେଇବୁ? ମଟନ୍ ଖାଇବାକୁ ଅଛି ନା, ମଟନ୍ ଆଣିକି ଖାଇବୁ, ପଇସା କ'ଣ ଦରକାର? ତାପରେ କିଚେନ୍ରୁ ମୁଁ ଦୌଡ଼ି ଦୌଡ଼ି ପଳେଇଲା। ଦୌଡ଼ି ଦୌଡ଼ି ଗଲା, ସେ ଆଳୁ ସିଝାଟି ବସିଛି। ମୋତେ କହିଲା, ହେ, ତୁମେ କ'ଣ ମୋର କଲ ହେ? ମୁଁ କହିଲି, ବାପ ଘରେ ଆଳୁ ସିଝା ହେଲା ବୋଲି ତୁ ଯେତେବେଳେ ସ୍ୱାମୀ ଘରୁ କହିଲି ମଟନ୍ ହେଇଛି, ତୁ ସେତେବେଳେ ଦୌଡ଼ି ଦୌଡ଼ିକି ପଳେଇ ଆଉଥିଲୁ। ଲୋଭିଟା କିଲୋ ତୁ? ସପିଂ କରେଇଲେ ତୋର ଛାୟାଡ଼ ପରେ ବ୍ଲାଉଜ୍ ପଳେଇ ଆଇଲୁ। ଲାଜ ଲାଗୁନି ତୁମମାନଙ୍କୁ? ସା ଲୋଭି, ସତ କଥା।